ଆପଣ ଦେଖନ୍ତୁ ଆଜ୍ଞା, ଗଣତନ୍ତ୍ର ଭୁଷୁଡ଼ି ଯିବା ଉପରେ ବର୍ତ୍ତମାନ ଆଇନ ସମସ୍ତଙ୍କ ପାଇଁ ସମାନ ନାହିଁ। ବର୍ତ୍ତମାନ ସାଧାରଣ କ୍ଷେତ୍ରରେ ହେଇଥିଲେ ଅବସ୍ଥା ସାଙ୍ଘାତିକ ହେଇଯାଆନ୍ତାଣି, କିନ୍ତୁ ଆଜ୍ଞା ଏଥିରେ ସବୁ ବଡ଼ ବଡ଼ ଲୋକ ଡାଇରେକ୍ଟଲି ଇନଭଲ୍ଭ ଥିଲେ ବି ସେମାନଙ୍କର କିଛି ହେବାର ନାହିଁ। ତଳ କନେଷ୍ଟବଳ ଦୁଇ ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେବା, ଛଅ ମାସ ପରେ ରିଇନଷ୍ଟେଟ୍ କରିଦେବା, ଲୋକକୁ ଘୁମରା କରିକି ବୁଝେଇ ଦେବା, ପୁଣି ଇନ୍ ପବ୍ଲିକ ମେମୋରି ଭେରି ସର୍ଟ, ବାସ୍ ନେକ୍ସଟ ଇସ୍ୟୁ ପୁଣି ଆସିଯିବ। ତେଣୁ ମୋର କହିବା କଥା, ଓଡ଼ିଶା ସରକାର ନିଜକୁ ପଚାରନ୍ତୁ ପ୍ରଶାସନିକ ସ୍ତରରେ କେତେ ସଫଳତା ପାଇଛନ୍ତି। ହାଇଦର ଭଳି ଲୋକ ଯଦି ଚବିଶ ଥର ବାହାରକୁ ଯାଇପାରୁଛି, ଏବଂ ହାଇଦର ଭଳି ଲୋକ ହାଇଡ୍ରୋସିଲ୍ ଅପରେସନ୍ ପାଇଁ ତାକୁ ଯଦି ଏସ୍ସିବି ମେଡ଼ିକାଲ କଲେଜର କେବିନ୍ ଦିଆଯାଇପାରୁଛି, ହାଇଦର ଭଳି ଲୋକକୁ ଅପରାଧିକ ସୁରକ୍ଷା ଦେବାର ଯେଉଁ ଆଳରେ ହୋଟେଲ ଅହଲ୍ୟାରେ ରହିକି ଦିନ ଦିନ କାଟିପାରୁଛନ୍ତି, ତେଣୁ ସେଇଥିରୁ ଆପଣ ଚିନ୍ତା କରନ୍ତୁ ଆମ ଦେଶର ସୁରକ୍ଷା ବ୍ୟବସ୍ଥା କେତେ ଅଛି, ଆମେ କେତେ ସୁରକ୍ଷିତ ରହିଛୁ। ଆଜି ଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଖରେ।